ବାଦୁଛି ଖଞ୍ଜଣି ବାଦୁଛି ଝାଞ୍ଜ ଭକ୍ତ ଗାଉଛନ୍ତି ମହିମା ଗୋସାଇଁଙ୍କ ଦିବ୍ୟ ସଙ୍ଗୀତ ସମଗ୍ର ପରିବେଶ ଏବେ ଉତ୍ସବ ମୁଖର ହୋଇଉଠିଛି ନାମ ସଂକୀର୍ତ୍ତନରେ ଇଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତର ସ୍ଥାନୀୟ ଭାଗବତପୁର ଗ୍ରାମ ସିଦ୍ଧ ବାବା ଟୁଙ୍ଗିରେ ବାର୍ଷିକ ମେଳା ଅନୁଷ୍ଠିତ ହୋଇଯାଇଛି ଏହା 1868 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ଏହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଅନୁଷ୍ଠିତ ହୋଇଥାଏ ଏଥିରେ ମହିମା ସାଧୁଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ମହିମା ଭକ୍ତ ସାମିଲ ହୋଇ ନର୍ବାଣ ଭକ୍ଷଣ କରିଥାନ୍ତି ଏହି ନର୍ବାଣ ଚାଷୀ ଭାଇଙ୍କ ମାନଙ୍କର ପ୍ରଥମ ଶସ୍ୟରୁ ପ୍ରସ୍ତୁତ ହୋଇଥାଏ ଏଥିରେ ଚାଷୀ ଭାଇଙ୍କ ନୂଆ ଧାନରୁ ଚୁଡ଼ା କଦଳୀ କ୍ଷୀର ମହୁ ଘିଅ କର୍ପୂର ଚନ୍ଦନ ନଡ଼ିଆ ଲବଙ୍ଗ ଗୁଜୁରାତି ଏସବୁ ପଡ଼ି ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ପ୍ରଭୁଙ୍କୁ ଅର୍ପଣ ପରେ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି ଦୁଇ ଦିନ ଧରି ଅନୁଷ୍ଠିତ ଏହି ମେଳାର ପ୍ରଥମ ଦିନ ଗ୍ରାମର ପରିକ୍ରମା କରାଯାଇଥିଲା ଦ୍ୱିତୀୟ ଦିନ ପ୍ରାତଃ ପଣା ଅମାଣ୍ଡିଆ ଓ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆତ୍ମସେବା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ସ୍ଥାନୀୟ ସାଧୁ ସନ୍ଥଙ୍କ କହିବା ମୁତାବକ ମହିମା ଗୋସାଇଁ ପରାମର୍ଶ ଅନୁସାରେ ମହିମା ଧର୍ମାବଲମ୍ବୀମାନେ ବିଭିନ୍ନ ସ୍ଥାନ ଗସ୍ତ କରୁଥିଲେ ମହିମା ଗୋସାଇଁଙ୍କ ପଟଶିଷ୍ୟମାନେ ଏହି ସ୍ଥାନକୁ ଆସି ଜଗତ କଲ୍ୟାଣ ପାଇଁ ଲୋକଙ୍କୁ ଜାଗୃତ କରୁଥିଲେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଭାଗବତପୁରଠାରେ ଥିବା ମହିମା ଟୁଙ୍ଗିରେ ବାର୍ଷିକ ମେଳା ଅନୁଷ୍ଠିତ ହୋଇଥାଏ ଆମର 1864 ମସିହାରୁ ଓ ଏଇ ନବାନ୍ନ ଭକ୍ଷଣ ପରମ୍ପରା ଚାଲି ଆସୁଛି ଏଇଥିରେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଯେତେବେଳେ ପରିଭ୍ରମଣ କରୁଥିଲେ ତାଙ୍କର ପଟ୍ଟଶିଷ୍ୟ ମାନେ ସିଦ୍ଧ ବଡ଼କୃପା ସିନ୍ହା ସିଦ୍ଧ କମ୍ଭୁ ବାବା ସିଦ୍ଧ ନୀଳାଣ୍ଡ୍ରି ବାବା ଏଠାକୁ ଆସିଥିଲେ ଏବଂ ତାଙ୍କର ମଠ ମନ୍ଦିର ତିଆରି ନିର୍ମାଣ କରି ଏଇ ପରମ୍ପରାଟା ବଜାୟ ନୂଆ ଧାନର ଚୁଡ଼ା କ୍ଷୀର ଗୁଡ଼ ମହୁ କଦଳୀ ଶ୍ରୀକର୍ପୂର ଚନ୍ଦନ ନାରିକଳ ଅଳେଇଚ ଲବଙ୍ଗ ଗୁଜୁରାତି ସବୁ ପଡ଼ି ପ୍ରଭୁଙ୍କୁ ଅର୍ପଣ କରାଯାଏ ଇଏ ବଜାୟ ଭିଲ ରହିବ ଏଥିରେ ଆମର ବହୁତ ଦୂରଦୂରାନ୍ତରୁ ଇଏ ଭକ୍ତମାନେ ଆସୁଛନ୍ତି ଦୀର୍ଘ 20-25 କିଲୋମିଟରରୁ ଭକ୍ତ ଉପସ୍ଥିତ ହୋଇ ନବାନ୍ନ ସେବନ କରୁଛନ୍ତି ଯେଉଁଥିରେ ମହିମା ସାଧୁ ସନ୍ଥଙ୍କ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ସାମିଲ ହୋଇଥାନ୍ତି ଏହାଛଡ଼ା ବାର୍ଷିକ ମେଳା ସହ ମୀନା ବଜାର ଦେଖିବାକୁ ପ୍ରବଳ ଜନସମାଗମ ଉକ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ ବ୍ୟୁରୋ ରିପୋର୍ଟ ଅର୍ଗଷ୍ଟ ନ୍ୟୁଜ